କଟକରେ ଚାଲିଛି ଅଲ୍ଟିମେଟ୍ ଖୋଖୋ ଲିଗ୍ର ଦ୍ୱିତୀୟ ସଂସ୍କରଣ। ଯେଉଁଭଳି ଭାବେ ଆପଣ ଦେଖିଥିଲେ ପ୍ରଥମ ସଂସ୍କରଣ ଯେଉଁଟାକି ପୁନେରେ ଖେଳାଯାଉଥିଲା ସେଥିରେ ଓଡ଼ିଶା ଜଗନଟ୍ସ ଯେଉଁଟାକି ଓଡ଼ିଶାର ଫ୍ରାଞ୍ଚାଇଜ୍ ଚମ୍ପିଆନ୍ ହୋଇଥିଲା ଏବଂ ଚଳିତ ବର୍ଷ ଓଡ଼ିଶା ଜଗନଟ୍ସ ଟିମ୍ ତା'ର ହୋମ୍ ଗ୍ରାଉଣ୍ଡରେ ଅର୍ଥାତ୍ କଟକରେ ଏହି ଟୁର୍ଣ୍ଣାମେଣ୍ଟଟି ଖେଳୁଛି। ଅନ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଓଡ଼ିଶା ଟିମ୍ ପୂର୍ବ ସଂସ୍କରଣ ଭଳି ଏଥର ମଧ୍ୟ ଦମଦାର ପ୍ରଦର୍ଶନ କରୁଛି ଏବଂ ଚଳିତ ବର୍ଷ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିସାରିଛି ଏବଂ ସେମିଫାଇନାଲରେ ତାଙ୍କର ମୁକାବିଲା ଗୁଜରାଟ ଜେଣ୍ଟସ୍ ବିପକ୍ଷରେ ହେବ। ତେଣୁ ତାଙ୍କର ମୁକାବିଲା ପାଇଁ ଦଳ କେତେ ପ୍ରସ୍ତୁତ ଅଛନ୍ତି, ଆମ ସହିତ ଦୁଇଜଣ ଓଡ଼ିଆ ଖେଳାଳି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି ଖୋଖୋ ଖେଳ, ଅତି ପରିଚିତ ଖେଳ ଆମ ଷ୍ଟେଟ୍ରେ, ଯେଉଁଟାକୁ ଆମେ ମାଟିର ଖେଳ ବୋଲି କହିଥାଉ, ଆଉ ସେଟାକୁ ଆପଣ ଏବେ ମ୍ୟାଟ୍ରେ ଖେଳୁଛନ୍ତି। ପ୍ରଥମେ ଆପଣମାନଙ୍କୁ ଶୁଭେଚ୍ଛା ଦେବାକୁ ଚାହିଁବି, କାରଣ ଆପଣ ଟିମ୍ ସେମିଫାଇନାଲରେ ପହଞ୍ଚି ସାରିଛି। ସେମିଫାଇନାଲ ପାଇଁ କ'ଣ ଷ୍ଟ୍ରାଟେଜି ରହୁଛି? ଷ୍ଟ୍ରାଟେଜି ତ ସେମିତି ଆମର ସେଇଟା ସିକ୍ରେଟ୍ ଅଛି, ଷ୍ଟ୍ରାଟେଜି ଯାହା ଅଛି, ଆଉ ପ୍ରାକ୍ଟିସ୍ ବି ଭଲ ହେଇଛି, ଆଉ ଷ୍ଟ୍ରାଟେଜି ହିସାବରେ ଆମ କୋଚ୍ ବି କହିଛନ୍ତି ଆମେ ସେମିଫାଇନାଲକୁ ଓହ୍ଲେଇବ। ଆଜ୍ଞା, ଗୁଜରାଟ ଜେଣ୍ଟସ୍ ବିପକ୍ଷରେ ଆପଣ ଲିଗ୍ ପର୍ଯ୍ୟାୟରେ ଖେଳିଥିବେ, ସେତେବେଳେ ଲିଗ୍ ମୁକାବିଲା ଆଉ ଯେତେବେଳେ ନକ୍ଆଉଟ୍ ମୁକାବିଲା ଆସେ ଗୋଟେ ଅଲଗା ପ୍ରେସର ଆମେ ଜାଣିଥାଉ, ସେମିତି ଆପଣ ନର୍ମାଲ୍ ଖେଳ ଭାବି ଖେଳିବେ ନା ଗୋଟେ ନକ୍ଆଉଟ୍ ମୁକାବିଲା ସେତେବେଳେ ଆଉ ଟିକେ ଜି ଜାନ୍ ଲଗାଇବେ? ଫାଷ୍ଟ କଥା ତ ଏଇଟା ହେଲା ମୋର ଫାଷ୍ଟ ଲିଗ୍, ତ ଫାଷ୍ଟ ମ୍ୟାଚ୍ ଟିକେ ନର୍ଭସ୍ ଥିଲି, ତା'ପରେ ଏବେ ଆଉ ନର୍ଭସ୍ ବି ନାହିଁ। ତ ଯେମିତି ବି ଆମେ ଖେଳୁଥିଲୁ ପୂର୍ବରୁ ଠିକ୍ ସେମିତି ଦମଦାର ପରଫର୍ମାନ୍ସ ଦେବୁ ଆଉ ଟିମ୍କୁ ଆଗେଇ ନେବୁ। ପୁରା ଟିମ୍ ଆପଣ ଦେଖିଲେ ସବୁ ଟୁର୍ଣ୍ଣାମେଣ୍ଟରେ ସମସ୍ତ ଟିମ୍ ବିପକ୍ଷରେ ଆପଣ ଖେଳିଲେ, କେଉଁ ଟିମ୍ର କହିବାକୁ ଗଲେ ଆପଣଙ୍କୁ କଡ଼ା ଟକ୍କର ଦେଲା? ଏବଂ ଯେମିତିକି ପୁନେରେ ଦେଖିଥିଲୁ ସେତେବେଳେ ଆପଣ ଅନେକ ଟିମ୍କୁ ପରାସ୍ତ କରିଥିଲେ ଏବଂ ଫାଇନାଲରେ ଓଡ଼ିଶା ଜଗନ୍ନାଥ ଚମ୍ପିଆନ୍ ହୋଇଥିଲା, ଏଥର ସେମିତି ହୋମ୍ ଗ୍ରାଉଣ୍ଡରେ ଖେଳୁଛନ୍ତି, କେଉଁ ଟିମ୍ ଆପଣ ଟିକେ କଡ଼ା ଟକ୍କର ଦେଉଛି ବୋଲି ଭାବୁଛନ୍ତି? କଡ଼ା ଟକ୍କର ତ ଆମର ତ ଚେନ୍ନାଇ ସାଙ୍ଗରେ ଦୁଇଥର ମ୍ୟାଚ୍ ହେଇଛି ଆଉ ଦୁଇଥର ଯାକ ଟାଏ ହେଇଛି, ଆମେ ଲାଗୁଛି ଚେନ୍ନାଇ ବି ମଧ୍ୟ ଫାଇନାଲକୁ ଯିବ, ଆଉ ଫାଇନାଲରେ ବହୁତ କଡ଼ା ଟକ୍କର ହେବ ଚେନ୍ନାଇ ସହ। ଗୁଜରାଟ ସହିତ ସେମିଫାଇନାଲ ମ୍ୟାଚ୍ କ'ଣ କେମିତି ଦେଖୁଛନ୍ତି? ପ୍ରଥମ କଥା ହେଉଛି ପ୍ରସ୍ତୁତି ତ ଠିକ୍ଠାକ୍ ଚାଲିଥିବ, ସେଥିପାଇଁ କ'ଣ ଲାଗୁଛି ମାନେ ଯେହେତୁ ହୋମ୍ ଗ୍ରାଉଣ୍ଡରେ ଆପଣମାନେ ଖେଳୁଛନ୍ତି, ଗୋଟେ ଫ୍ୟାନ୍ଙ୍କ ସପୋର୍ଟଟା ଆପଣଙ୍କୁ ରହିବ, ଯେଉଁଟାକି ଆମେ କ୍ରିକେଟରେ ଦେଖୁ, ଫୁଟବଲରେ ମଧ୍ୟ ଦେଖୁ, ଦଳର ସେମାନଙ୍କୁ ଏକ୍ସଟ୍ରା ପର୍ସନ୍ ମଧ୍ୟ କୁହନ୍ତି, ଯେମିତିକି କ୍ରିକେଟ ଏବଂ ଫୁଟବଲରେ ଦଳର ଟୁଏଲ୍ଥ ମ୍ୟାନ୍ ତାଙ୍କୁ ମଧ୍ୟ କୁହନ୍ତି ଫ୍ୟାନ୍ମାନଙ୍କୁ, ସେଇ ହୋମ୍ ସପୋର୍ଟଟା ରହିବ କି ଆପଣଙ୍କୁ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ରହିବ ବୋଲି ଭାବୁଛନ୍ତି? ହଁ, ଆମକୁ ହୋମ୍ ସପୋର୍ଟ କମ୍ପଲସରି ରହିବ, କାରଣ ଲିଗ୍ ଷ୍ଟାର୍ଟ ହେବାରୁ ଆଜି କାଲି ସେମିଫାଇନାଲ ଯାଏ ପର୍ଯ୍ୟନ୍ତ ସମସ୍ତେ ବି ସପୋର୍ଟ କରୁଛନ୍ତି, ଆଉ ସପୋର୍ଟ ତ କରିବେ ନିହାତି। ଆମକୁ କଟକ ଜିଲ୍ଲାର ପିଲା, ଆପଣ ଯେତେବେଳେ ମ୍ୟାଟ୍ ଉପରେ ଖେଳୁଛନ୍ତି, ଲୋକ ଆସୁଛନ୍ତି ଆପଣଙ୍କ ଏରିଆରୁ, ଲୋକ ଆସୁଛନ୍ତି ମ୍ୟାଚ୍ ଦେଖୁଛନ୍ତି? ହଁ, ଆମ ଏରିଆରୁ ଲୋକମାନେ ଆସୁଛନ୍ତି ଏବଂ ଆମ ହୋମ୍ ଗ୍ରାଉଣ୍ଡରୁ ମଧ୍ୟ କାଲି ସେମିଫାଇନାଲ ଦେଖିବା ପାଇଁ ବସ୍ ଭଡ଼ା କରିକି ବି ଆସୁଛନ୍ତି ଆମ ଗ୍ରାଉଣ୍ଡରୁ, ସବୁ ଭାଇମାନେ, ସାର୍ମାନେ ଏବଂ ଷ୍ଟୁଡେଣ୍ଟମାନେ ବି, ଆଉ ବହୁତ ଖୁସି ଲାଗୁଛି, ସେମାନେ ଦେଖିବେ, ସେମାନେ ବି ମୋ ଭଳି ଆଗକୁ ଖେଳିବା ପାଇଁ ଯିବେ। ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବା, ଯେତେବେଳେ ଆପଣ ଇନିସିଆଲି ଖେଳୁଥିଲେ ମାଟିରେ ଖେଳୁଥିଲେ, ଏବେ ମ୍ୟାଟ୍କୁ କନ୍ଭର୍ଟ ହେଇଛନ୍ତି, କେତେ ଚ୍ୟାଲେଞ୍ଜିଂ ଥିଲା? ପ୍ରଥମ ସିଜିନ୍ ଖେଳୁଛ, ମାଟିରୁ ଆସିକି ହଠାତ୍ ମ୍ୟାଟ୍ରେ ଯେତେବେଳେ ଆସିଲ, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କୁ? ଚ୍ୟାଲେଞ୍ଜିଂ ତ ସେମିତି ଭଲ ଥିଲା, ଆଗରୁ ବି ଆମେ ମ୍ୟାଟ୍ରେ ଖେଳିଥିଲୁ, ଆଉ ଏବେ ମ୍ୟାଟ୍ରେ ଖେଳିଛୁ ଠିକ୍ ଅଛି, ମ୍ୟାଟ୍ରେ ଟିକେ ଏଇଆ ଚେକ୍ର ପ୍ରୋବ୍ଲେମ୍ ଥାଏ, ମ୍ୟାଟ୍ରେ ବହୁତ ଭଲ ଠିକ୍ ଅଛି, ବହୁତ ଭଲ ଲାଗୁଛି ମ୍ୟାଟ୍ରେ ଖେଳିବା ପାଇଁ। ସମାନ ପ୍ରଶ୍ନ ଆପଣଙ୍କ ପାଇଁ ମଧ୍ୟ ରହିବ, ଆମେ ବି ଦେଖିଛୁ ଆପଣଙ୍କ ଯେଉଁ ଗାଁଟି କଥା, ସେ ଗାଁରୁ ଏକାଧିକ ଜାତୀୟ ସ୍ତରୀୟ ଖେଳାଳି ବାହାରିଛନ୍ତି, ତେଣୁ ମାଟିର ଖେଳ ହଠାତ୍ ଆସି ମ୍ୟାଟ୍ରେ ଖେଳିବେ, କେମିତି ଚ୍ୟାଲେଞ୍ଜିଂ ରହିବ? ହଁ, ସେ ଭାଇ ତ କହିଲେ କି ମାଟିରେ ଚେକ୍ର ପ୍ରୋବ୍ଲେମ୍ ହୁଏ, ମ୍ୟାଟ୍ରେ ବହୁତ ଆରାମସେ ହୁଏ, କିନ୍ତୁ ମାଟିରେ ଗୋଟେ ଜିନିଷ ଯେମିତିକି ଡାଇ ମାରିଲେ କି କିଛି ବି ଗୋଡ଼ ହାତ ଟିକେ ଜଲ୍ଦି ହିଁ ଇଞ୍ଜୋର୍ଡ଼ ହୁଏ, ମ୍ୟାଟ୍ରେ ଡାଇ ମାରିଲେ ସେତେ କିଛି ପ୍ରୋବ୍ଲେମ୍ ହୁଏନି, ଭଲ ଲାଗେ ଖେଳିବା ପାଇଁ। ଆଉ ଗୋଟେ ଜିନିଷ, ଗୁଜରାଟ ବିପକ୍ଷରେ ସେମିଫାଇନାଲ, କେତେ ପ୍ରସ୍ତୁତ ଅଛନ୍ତି ପୁରା ଟିମ୍, ଆଉ ଆପଣ କ'ଣ ଚାହୁଁଛନ୍ତି, କ'ଣ କ'ଣ ସବୁ ଯେଉଁଟାକି ଇନିସିଆଲି ଷ୍ଟେଜ୍ରେ ଯେଉଁଟାକି ଆମର କହିବା ଲିଗ୍ ପର୍ଯ୍ୟାୟରେ ସେଗୁଡ଼ା ଦଳ ଟିକେ ଲ୍ୟାକ୍ କରିଛି, ସେଗୁଡ଼ା ଯଦି ଠିକ୍ କରିଦେବ ଦଳ ସେମିଫାଇନାଲରେ ଭଲ ପ୍ରଦର୍ଶନ କରିବ ଏବଂ ଫାଇନାଲରେ ମଧ୍ୟ ଭଲ ପ୍ରଦର୍ଶନ କରି ଚମ୍ପିଆନ୍ ହେବ, ଯେମିତିକି ପୂର୍ବ ସଂସ୍କରଣରେ ଚମ୍ପିଆନ୍ ହୋଇପାରିଥିଲା। ଆମର ଆଟାକିଂ ଟିକେ ସ୍ଲୋ ହେଉଛି, ଆଟାକିଂ ଯଦି ପ୍ଲେୟାର୍ସ ମାନେ ଠିକ୍ କରିବେ ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଗୁଜରାଟ ପାଖରୁ ୱିନ୍ କରିବୁ।
ଆଜ୍ଞା କ'ଣ କହିବେ, ଗୁଜରାଟ ବିପକ୍ଷ ମୁକାବିଲା ଲିଗ୍ ପର୍ଯ୍ୟାୟରେ କ'ଣ କ'ଣ ସବୁ ତ୍ରୁଟି ବିଚ୍ୟୁତି ରହିଯାଇଥିଲା ବୋଲି ଭାବୁଛନ୍ତି, ଯେଉଁଟାକି ଆପଣ ସୁଧାରିକି ଗୁଜରାଟ ବିପକ୍ଷ ମୁକାବିଲା? ହଁ, ସେମ୍ ଜିନିଷ କହିଲେ, ଆଟାକିଂ ଟିକେ ସ୍ଲୋ ହେଉଛି, ଆଉ ଆମେ ଟ୍ରାଏ କରିବୁ କି ପୂର୍ବ ଅପେକ୍ଷା ଆଉ ଟିକେ ଭଲ କମ୍ବିନେସନ ସହ ମ୍ୟାଚ୍ ଖେଳିବୁ, ଆଉ ଆମର ଯେମିତିକି ମ୍ୟାଚ୍ ତ ଡରିବାର ନାହିଁ, କାରଣ ମୋର ତ ଯିଏ ଫେଭରେଟ୍ ପ୍ଲେୟାର ଦୀପେଶ ମୋରେ, ସିଏ ଆମର କ୍ୟାପଟେନ୍, ସିଏ ଆମ ଟିମ୍ରେ ଅଛନ୍ତି, ଆଉ କାରଣ ତାଙ୍କକୁ ଗୋଟେ କ୍ରିଟିକାଲ୍ ମ୍ୟାଚ୍କୁ କେମିତି ଇଜିଲି ହ୍ୟାଣ୍ଡେଲ୍ କରି ମାନେ କରିବାର ଅଛି ସେ ତାଙ୍କକୁ ତ ଜଣା, ତ ତାଙ୍କର ଦିମାଗ ବି ବହୁତ ବହୁତ ଭଲ, କୁଲ୍ କ୍ୟାପଟେନ୍, ସେଥିପାଇଁ ଭଲ କୋଡ଼ିନେସନ ସହ ଖେଳିବୁ ଆଉ ଫାଇନାଲ୍ ବି ଯିବୁ, ଚମ୍ପିଅନ୍ ବି ହେବୁ। ଯେହେତୁ ଏବେ ଡିଫେଣ୍ଡିଂ ଚାମ୍ପିଅନ୍ ଓଡ଼ିଶା ଜଗନ୍ନଟ୍ସର ଖେଳାଳିମାନେ ଆଶାବାଦୀ ରହିଛନ୍ତି ଏବଂ ପୂର୍ବ ସଂସ୍କରଣ ଭରି ଏଥର ମଧ୍ୟ ସେମାନେ ଆଶାବାଦୀ ଅଛନ୍ତି ଯେ ଆମେ ଫାଇନାଲକୁ ଯିବୁ ଏବଂ ଫାଇନାଲ ପରାସ୍ତ କରି ପୁଣି ଥରେ ଚାମ୍ପିଅନ୍ ହେବୁ। ପୁରା ଟୁର୍ଣ୍ଣାମେଣ୍ଟରେ ପୂର୍ବ ସଂସ୍କରଣରେ ମଧ୍ୟ ସେମାନେ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ଏଥର ହୋମ୍ ଗ୍ରାଉଣ୍ଡରେ ଏବଂ ହୋମ୍ କ୍ରାଉଡ଼୍ଙ୍କ ସାମ୍ନାରେ ଖେଳୁଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ସେହିଭଳି ଭାବେ ଗୋଟେ ଦମଦାର ପ୍ରଦର୍ଶନ ଆଶା କରିବା। ସେମିଫାଇନାଲରେ ଗୁଜରାଟ ବିପକ୍ଷ ଚ୍ୟାଲେଞ୍ଜ ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, କେବଳ ଖାଲି ସେମିଫାଇନାଲ ନୁହଁ, ଫାଇନାଲରେ ମଧ୍ୟ ସେମାନେ ଯିବାକୁ ଏକ ପ୍ରକାର ପ୍ରସ୍ତୁତ ଅଛନ୍ତି ଏବଂ ଫାଇନାଲରେ ଯେଉଁ ଦଳ ବି ଆସିବ ସାମ୍ନାରେ ତାଙ୍କୁ ମଧ୍ୟ ହରାଇକି ସେମାନେ ମଧ୍ୟ ଚାମ୍ପିଅନ୍ ହେବାକୁ ଆଶାବାଦୀ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।